ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଗଙ୍ଗା ଭାଇନାଙ୍କ ନାଁରେ ଆମେ ପୂର୍ବରୁ ଏକ ଗୋଟେ ଖବର ପ୍ରସାରଣ କରିଥିଲୁ, ଯେତେବେଳେ ପ୍ରମୋଦ ମଲ୍ଲିକ ବିଧାୟକରେ ଥିଲେ। ଆଜ୍ଞା, ଏ ଘର ଦେଖନ୍ତୁ। ନିଆଳି ବ୍ଲକରେ ଏଇଭଳିଆ ଆଜ୍ଞା ଘର ଅଛି। ଏଇଟା ଖାଲି ଯେ ବିଧାୟକକୁ ନିନ୍ଦିବ ତା ନୁହେଁ, ଏ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କୁ ଆଜ୍ଞା ଧିକ୍କାର କରିବ। ଦେଖନ୍ତୁ କେଉଁଭଳି ଇଏ। ଆଉ ଇଏ ହେଲେ ଗଙ୍ଗା ଭାଇନା। ଇଏ ଜଣେ ଜାତିରେ ଆଜ୍ଞା ବ୍ରାହ୍ମଣ, ଠାକୁରଙ୍କ ପୂଜା କରନ୍ତି। ଖାଲି ଯେ ବ୍ରାହ୍ମଣ ନୁହଁ, ସେ ଆଜ୍ଞା ଶିକ୍ଷକ। ଆଉ ଏ ଖବର ଯେତେବେଳେ ଆଜ୍ଞା ଆମେ ପ୍ରସାରଣ କଲୁ, ସେତେବେଳେ ଆମ ଅଁଳର କଳ୍ପନା ମ୍ୟାଡ଼ାମଙ୍କ ଯିଏ ପ୍ରତିନିଧି ଅଛନ୍ତି ସରପଞ୍ଚଙ୍କର, ସେ ଆଜ୍ଞା ବହୁତ ଦୁଃଖ ପ୍ରକାଶ କଲେ। କହିଲେ, ହଁ ହଁ ଆଜ୍ଞା, ସେ ମୋ ବାବାଙ୍କୁ ବି ସେ ପଢ଼େଇଥିଲେ। ମାନେ ଆମର ସରପଞ୍ଚଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କୁ ବି ସେ କେଉଁଠି ପଢ଼େଇଥିଲେ। ଆଜ୍ଞା, ସାହାଯ୍ୟ କରିବା ତ ଦୂରର କଥା, ତାଙ୍କ ହରିଶ ଯୋଜନା ପଇସା ବି ସେ ଟାଇମ୍ରେ ଦେଲେନି। କେତେ ମାସ ପରେ ଦେଇଥିଲେ? ହଁ, 4, 5, 7, 8 ମାସ ଏମିତି। 8 ମାସ ପରେ ଆଜ୍ଞା, କୁକୁର ଭଳିଆ ମୁଁ ପାଞ୍ଚ ଥର ମାଗି ମାଗିକି ଆଜ୍ଞା ସେ ଦେଲେ। ଆଉ ତ ଯାହା ସାହାଯ୍ୟ କରିବା ତ ତାଙ୍କ ମନୋବୃତ୍ତି ଛାଡ଼। ଆଙ୍କୁ ଆଜ୍ଞା ଘର କାହିଁକି ଦିଆଯାଉନି? ମୁଁ ବିଡ଼ିଓଙ୍କୁ ବି ଆଜ୍ଞା ପଚାରିଥିଲି ଏ ପ୍ରସଙ୍ଗରେ। ବିଡ଼ିଓ କହିଲେ, ତାଙ୍କୁ ଯେହେତୁ ବାତ୍ୟା ସମୟରେ ମିଳିଥିଲା 22,000 ଟଙ୍କା, ଯେଉଁ 22,000ରୁ 2,000 ଟଙ୍କା ସରପଞ୍ଚ ବା ସରପଞ୍ଚଙ୍କ କୁଜି ନେତା 3,000। 3,000 ଟଙ୍କା ଆଜ୍ଞା ପଟି ମାରିକି ଖାଇ ଦେଇଥିଲେ। ଆଉ ଆଜ୍ଞା 20,000 ତ। ହଁ, ଆଉ 20,000 ଟଙ୍କାରେ ଇଏ କୋଉଠି 2 ମାଲ ଛାତ ବାଡ଼େଇ ଦେଇଥାନ୍ତା। ଆଉ ତାପରେ ବିଡ଼ିଓ ଯେତେବେଳେ କହିଲୁ, ସେ କହିଲେ, ଆମେ ଦେଇପାରିବୁ ନାହିଁ ଆଉ ପଇସା। ସେତେବେଳେ ଯେ 2-3 ବର୍ଷ ତଳେ ଯେ ବିଡ଼ିଓ ଥିଲେ ଆଜ୍ଞା, ସେ ବିଡ଼ିଓଙ୍କର କାଣ୍ଡ ଜ୍ଞାନ ନାହିଁ। ସେ ବିଡ଼ିଓ ଜମା ପିସି ଖାଉନାହାନ୍ତି ନିଆଳିରେ। ସେ ଆଜ୍ଞା ଆକୁ ଘର ଗୋଟେ ଦେଇ ହେବନି, ଗୁହାଳ ଗୋଟେ ଦେଇ ହେବନି, ପାଇଖାନା ଗୋଟେ ଦେଇ ହେବନି, କିଛି ଆର ନାହିଁ। କ'ଣ ତୋର ଅଛି କହିଲି ଦେଖିଆ? ପାଇଖାନା ଅଛି? ନାଇଁ, କିଛି ନାହିଁ। ଘର ତ ଏମିତି, ଆଉ ପାଇଖାନା କୋଉଠି ଅଛି? ପାଇଖାନା ନାହିଁ? ନା। ଆ ଭିତରେ କେତେ ଜଣ ତମେ ରହୁଛ? ମା ପୁଅ 2ଟା। ମା ପୁଅ 2 ଜଣ ରହୁନ୍ତି। ଆଜ୍ଞା, ସେ କେମିତି ଚଳୁଥିବେ ଟିକେ ଭାବନ୍ତୁ। ଏ ଯେଉଁ ବର୍ଷା ବାତ୍ୟା ହେଉଛି, ଏ ମେଲା ଆପଣ ପାଣି ଦେଖିପାରୁଥିବେ। ପଶି ଯାଉଛି ଘରେ। ପାଣି ପଶି ଯାଉଛି। ଆଉ ବର୍ଷା ହେଲା ଖୁଣୁ ଜରି ଫାଟିଗଲେ ବି ପାଣି ପଶି ଯାଉଛି। କଣ କରିବି? ଆଉ ଆଜ୍ଞା, ଗଙ୍ଗା ଭାଇନାଙ୍କ କଥା ଯଦି କହିବି, ସେ ଶିକ୍ଷକ ଥିଲେ, ପିଲାମାନଙ୍କୁ ପାଠ ପଢ଼ଉଥିଲେ। କିନ୍ତୁ ଆଜ୍ଞା ସେ ବହୁତ କମ୍ ପଇସା ଆଜ୍ଞା ନିଅନ୍ତି। ଶାଗ ମୁଗ ରେଟ୍ ଯିଏ ଯାହା ଦେଲା ଆଜ୍ଞା। ସେତେବେଳେ ତ ଏତେ କିଛି ନଥିଲା, ଡିମାଣ୍ଡ ନଥିଲା। ବର୍ତ୍ତମାନ ଟ୍ୟୁସନ୍ ଫି ଯେମିତି 2,000 3,000 ନେଉଛନ୍ତି ମାସକୁ। ସେ ଆଜ୍ଞା ଭୋକ ବିକଳରେ ଯେ ଶେଷ ଯାଇକି ହୋଟେଲରେ କାମ କଲେ। ସେ ହୋଟେଲରେ କାମ କଲେ, ସେ ଭାରି ଜିନିଷ ଟେକାଟେକି କରି ତାଙ୍କ ଅଣ୍ଟା ଆଜ୍ଞା ଭାଙ୍ଗିଗଲା। ସେ ଏଇ ଖଟରେ ଆଜ୍ଞା ପଡ଼ି ପଡ଼ିକି ସେ ମଲେ। ପଡ଼ି ପଡ଼ିକି ମଲେ, ମରିଗଲେ। ତାଙ୍କୁ କେହି ଟିକେ ନା ସରପଞ୍ଚ ସାହାଯ୍ୟ କଲା, ନା ନିଆଳି ବିଧାୟକ ସାହାଯ୍ୟ କଲା। ଆଜ୍ଞା, ସେ ବିଡ଼ିଓ ଯିଏ ବି ନିଆଳିକି ଆଉନ୍ତି, ସେ ନାହିରେ ତେଲ ମାରିକି ସେ ଅଫିସରେ ବଉଛ। ଆରେ, ତମେ କ'ଣ ଜାଣିନ? ତମେ ଗୋଟେ you are a public servant ବୋଲି ଜାଣିନ ନା? ସର୍ଭେଣ୍ଟର ଅର୍ଥ ବୋଲି ତମେ ଜାଣିନ? ବିଡ଼ିଓ ମହାଶୟ, ତମକୁ ତ କାହିଁ କେବେ ଆମେ ଦେଖୁନୁ କେଉଁ ଗାଁରେ ଆପଣ ବୁଲିବାର। ଏଁ ଯଦି ଆପଣ ଚାକିରି କରିବାର ଇଚ୍ଛା ନାହିଁ, ତାହେଲେ ଯାଉନାହାନ୍ତି ଆଉ କଲେକ୍ଟର ହେଇଯାଉନାହାନ୍ତି। ବିଡ଼ିଓ କାହିଁ ହେଉଛନ୍ତି? ବିଡ଼ିଓଙ୍କର ଦାୟିତ୍ୱ ହେଲା ସେ ପ୍ରତି ଗାଁରେ ବୁଲିବା। ଆଉ ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆପଣଙ୍କୁ ଆପଣ ବା ପ୍ରତିନିଧି ଯିଏ ଅଛନ୍ତି, ଆପଣଙ୍କୁ ଯଦି ସମୟ ନାହିଁ, ତାହେଲେ ଆପଣ ସରପଞ୍ଚରେ କାହିଁ ହେଉଛନ୍ତି, ଯଦି ଲୋକ ଲୋକଙ୍କର ଦୁଃଖ ସୁଖ ଯଦି ବୁଝିପାରିବେନି? ଆଉ କ'ଣ ତୋର ମା, କ'ଣ ତୋର ଦାବି ରହୁଛି କହ? କ'ଣ ଦାବି? ଘର ବଖରା ତ କରିବେ। ସିଏ ବି ଆଜ୍ଞା କହୁଛି କ'ଣ ଦାବି ରହିବ, କାରଣ ସିଏ ବି ଜାଣି ସାରିଲାଣି, ଇଏ ନିର୍ଲଜା ସମାଜରେ ଆଜ୍ଞା କେହି ମଣିଷ ନାହାନ୍ତି ଏଠି। ଏଇଭଳିଆ ଘରେ ସିଏ ଆଜ୍ଞା ଚଳିବ? ଦେଖିଲେ ଟିକେ, ଏ ଛେଳି ହିଁ ତାର ଗୋଟିଏ ମାଇ ଛେଳି ଅଛି। ସିଏ ଯାହା ବର୍ଷକୁ 2-4ଟା ଜନ୍ମ କରୁଛି, ସେ ହିଁ ତାର ବଞ୍ଚିବାର ସାହାରା। ଏମିତିଆ ଘରେ ଆଜ୍ଞା ଯଦି ସିଏ ରହିବ, ମାନେ ଭୂତ ବି ରାତିରେ ଆସିବେନି, ଡରିବେ। ଦେଖନ୍ତୁ ଆଜ୍ଞା, ଏଇଭଳିଆ ଘରେ ରାତିରେ ଭୂତ ବି ଡରିବେ ଆସିବାକୁ। ଏଇଟା ଜଅଁଳ। ଏଠି ସମସ୍ତେ ହାଣ୍ଡିଆ ପିଇକି ଆଜ୍ଞା ଏଠି ଶୁଅନ୍ତି। ନିଆଳି ପ୍ରଶାସନ ହାଣ୍ଡିଆ ମାରନ୍ତି, ଆଉ ସରପଞ୍ଚ ବି ଆଜ୍ଞା, ଯେ ପ୍ରତିନିଧି, ସେ କ'ଣ ମାରୁଥିବେ ସେ ଜାଣିଥିବେ।